ଆଶ୍ରମରେ ଅବହେଳା ଯୋଗୁଁ ଚିକିତ୍ସା ପାଇବାରେ ବିଳମ୍ବ, ଛାତ୍ରୀଙ୍କ ପ୍ରତି ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ନେହନା ଗାଁରେ ଥିବା ସେବାଶ୍ରମର ପ୍ରଥମ ଶ୍ରେଣୀର ଅନ୍ତେବାସୀ ଛାତ୍ରୀ ସେବାଶ୍ରମର ଅବହେଳା ଯୋଗୁଁ ଚିକିତ୍ସା ପାଇବାରେ ବିଳମ୍ବ ହେବାରୁ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। तीन दिन ज्वर है सर आर हॉस्पिटल नहीं बोले नहीं बोल थी आर मुई आम मापा के फोन करूँ बोला के भी नहीं बोल थी आम तो हॉस्पिटल नहीं मुना तर माँ तर पा के फोन कले क्या करबे नहीं बोले सर कल 10-11 बजे ना सर है कितने दिन ज्वर होता तीन दिन कोयला क्या बोले ଖଡ଼ିଆଳ ବ୍ଲକର ମହୁଲକୋଟ ଗାଁର ଡିଙ୍ଗର ଭୋଇଙ୍କ ଦୁଇ ଝିଅ ପ୍ରଥମ ସପ୍ତମ ଶ୍ରେଣୀରେ ନେହନା ସେବାଶ୍ରମରେ ରହି ପଢ଼ନ୍ତି। ଗତକାଲି ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ ଜ୍ୱର ହେଉଥିବା ନେଇ ଆଶ୍ରମର ପ୍ରଧାନ ଶିକ୍ଷକ ସକାଳ 10:00 ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାତ୍ରୀଙ୍କୁ ନେଇଥିଲେ। ଚିକିତ୍ସିତ ଅବସ୍ଥାରେ ଛାତ୍ରୀ 4:00 ସମୟରେ ମୃତ୍ୟୁବରଣ କରିଥିଲେ। ଛାତ୍ରୀର ବାପା ଡିଙ୍ଗର ଭୋଇଙ୍କୁ ଡାକି ସାଙ୍ଗରେ କିଛି ଶିକ୍ଷକ ମହୁଲ କୋଟ ଗାଁକୁ ଯାଇ ଛାତ୍ରୀର ଶବ ସତ୍କାର କରିଥିଲେ। ଡିଙ୍ଗର ଭୋଇ ଆଜ୍ଞା ମହୁଲ କୋଟର ନେହନା ଆଶ୍ରମରେ ମୋର ଝିଅକେ ପଢ଼ବା ଲାଗି ଦେଇଥିନି ଆରୁ କିଛି ହେଡ୍ ମାଷ୍ଟର ଏକା ପୁରା ଦାୟୀ ଆଜ୍ଞା ମୋର ଛୁଆ କି ମୋତେ କିଛି ଜଣାଲେନି ଯେତେବେଳେ ହସ୍ପିଟାଲକେ ଆସ ବୋଲି କହିଲା ଆଜ୍ଞା ମୁଁ ହସ୍ପିଟାଲକେ ଆସିଲି ମୋର ଝିଅ ମରିଯାଇଥିଲା ନା ଆଜ୍ଞା କାଲି କେତେ ବଜେ ଜଣାଲେ ମୋତେ 12 ବଜେ ଫୋନ୍ କଲେ ଆଜ୍ଞା ମୁଇଁ ଆସୁ ଆସୁ ମୋତେ 3:30 ତକ ହେଲା ଆଜ୍ଞା ନାଇଁ ନାଇଁ ଆଜ୍ଞା ଜୀବନ ନେଇ ଥିଲେ ଆଜ୍ଞା ନେଇ ନେଇ ଜଣେଇଥି ଆଜ୍ଞା ଜ୍ୱର ହେଉଛି ବୋଲି ବି କି କିଛି ବୋଲିକିରି ବି ନେଇ କହିଥି ହେଡ଼ ମାଷ୍ଟର ଏନା ଆଜ୍ଞା କାହାକେ କହିବି ଆରୁ ହେଡ଼ ମାଷ୍ଟର ପୁରା ଦାୟୀ ଆଜ୍ଞା ମୋର ନାଁ ହେଉଛି ସୁବାସ ବଗେଲ ଆଜ୍ଞା ଆମେ ଯେନ୍ ରାସ୍ତାରୁ କରିଛୁଁ ସେଥି ଗୋଟେ ଉଦ୍ଦେଶ୍ୟ କାଲି ନେହନା ଆଶ୍ରମରେ ଗୋଟେ ଝିଅ ପଢ଼ୁଥିଲା ଶିବାନୀ ଭୟ ବୋଲିକରି ଆର୍ ତାହାକେ 2-3 ଦିନ ହେଲା ଜ୍ୱର ହେଉଥିଲା ଝାଡ଼ା ହେଉଥିଲା ଆରୁ ତାର ବଡ଼ ବୁହେନ ଗୋଟେ ବି ପଢ଼ୁଛେ ସପ୍ତମ ଶ୍ରେଣୀରେ ସେ ତାର ବଡ଼ ବୁହେନ ଯେତେବେଳେ କହିଲା କି ମୋର ଛୋଟ ବୁହେନକୁ ଜ୍ୱର ହେଉଛେ ଆରୁ ମେଡ଼ିକାଲ ନୁ ମେଡ଼ିକାଲ ସେ ତାହାକେ କହିଲା ପରେ ତାହାକେ ମାଷ୍ଟର ଷ୍ଟାଫ୍ ମାନେ ସମସ୍ତେ ଆସିକରି ଧମକେଇଥିଲେ ଆମେ ତ ମେଡ଼ିକାଲ ନେଇକରି ଯିମୁ ତୁଇ କାହାକେ ଫୋନ୍ ଫୁନା କାହାକେ ନେଇ କର ଆମେ ମେଡ଼ିକାଲ ନେଇକରି ଯିମୁ ବୋଲି କହିଲାକେ ତାପରେ ସେମାନେ ଲାଷ୍ଟ ମୋମେଣ୍ଟ ଯାହାକେ ସିରିୟସ୍ କଣ୍ଡିସନ ଯେତେବେଳେ ହେଲା ସେତିକି ବେଳେ ଏମାନେ ଖରିଆର ମେଡ଼ିକାଲକେ ନେଇକରି ଗଲେ ଆର୍ ମେଡ଼ିକାଲକେ ନେଲା ପରେ 5-10 ମିନିଟ୍ ପରେ ତାର ମୃତ୍ୟୁବରଣ ହୋଇସାରିଥିଲା ମୃତ୍ୟୁବରଣ ଯେତେବେଳେ ହୋଇସାରିଗଲା ତାପରେ ତାର ବାପା ମାକେ ଟୁକିଲର ଫୋନ୍ କରାଗଲା କି ତୁମର ଝିଅ ଏନ୍ତା ଏନ୍ତା ହେଇଛେ ବୋଲିକରି ସେନୁ ଏମାନେ ବହୁତ ହରବରରେ ତାହାକେ ନେଇକରି ଗଲେ ମହୁଲକୋଟକେ ସେନ ମାନେ ଚଲାପଡ଼ା ସବୁ କରିଦେଲେ ଆର୍ ଆସିକରି ତାର ଘରେ କଥାବାର୍ତ୍ତା ହେଲେ ଆର୍ ଏଥିରେ ଦାୟୀ ହେଉଛନ୍ତି ପୁରା ସ୍କୁଲ ଷ୍ଟାଫ୍ ଆଶ୍ରମ ସ୍କୁଲର ସମସ୍ତେ ଷ୍ଟାଫ୍ ପୁରା ଏଥିରେ ଦାୟୀ ଏଥିରେ ଚିକିତ୍ସା ପୁରା ବହୁତ ଅବହେଳା ଏଥିରେ କମିଟି ବି ପୁରା ଅବହେଳା ଅଛି ତାର ପରିବାରକେ ନ୍ୟାୟ ମିଳୁ କେନ୍ତା କରି ଶିବାନୀ ପରିବାରକେ ତାକୁ କ୍ଷତିପୂରଣ ଦିଆଯାଉ ସେଥିକାଜି ଆମେ ଦାବି କରୁଛୁ। ଆଜି ମୃତ ଛାତ୍ରୀର ପରିବାର ଲୋକେ ଆଶ୍ରମର ଅବହେଳା ଯୋଗୁଁ ଛାତ୍ରୀ ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିବା ସହ ଘଟଣାର ତଦନ୍ତ ପାଇଁ ଖଡ଼ିଆଳ ଥାନାରେ ଅଭିଯୋଗ କରିଛନ୍ତି। ଆଶ୍ରମରେ ରହି ପଢ଼ୁଥିବା ମୃତ ଛାତ୍ରୀର ବଡ଼ ଭଉଣୀ ନିଜ ଭଉଣୀ ପାଇଁ ଶିକ୍ଷକ ଦାୟୀ ବୋଲି ଅଭିଯୋଗ କରିଛି। ମୃତ ଭଉଣୀକୁ 3 ଦିନ ହେଲା ଜ୍ୱର ହେଉଥିବା ବେଳେ ତା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ନେଇ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ହେଲେ ଚିକିତ୍ସା ପାଇଁ ନ ନେଇ କାଲି ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଅଭିଯୋଗ କରିଛି। ଏହି ଘଟଣାକୁ ନେଇ ପରିବାର ଲୋକେ ଖଡ଼ିଆଳରୁ ସେନାପଲ୍ଲୀ ରାସ୍ତାର ନେହନା ଗାଁଠାରେ ରାସ୍ତା ଅବରୋଧ ସହ ଧାରଣାରେ ବସିଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ପରିବାରକୁ ସହାୟତା ଦାବି କରିଛନ୍ତି। ଦେଖନ୍ତୁ ଆଜ୍ଞା, ମାନେ ସମୟ ତ ସେଇଟା ଅଲଗା କଥା, କିନ୍ତୁ ସେ ଛୁଆଟି ମାନେ କାଲି ସକାଳ ପର୍ଯ୍ୟନ୍ତ ଭଲ ଥିଲା, ପ୍ରାର୍ଥନା କ୍ଲାସ୍ରେ ମଧ୍ୟ ବହୁତ ମାନେ ଆକ୍ଟିଭ୍ ହୋଇକରି ସେ ଆସିକି ବସିଲା। କିନ୍ତୁ ଯେତେବେଳେ ଆମେ ବ୍ରସ୍ କରିବା ପାଇଁ ଯେତେବେଳେ ମାନେ କାଠି କରିବା ପାଇଁ ଯେତେବେଳେ ସବୁ ମେଟନ ଦିଦିମାନେ ଉଠାଉଠି କଲେ, ସେ କହିଲା ଯେ ମୋ ମୁଣ୍ଡ ମାନେ ମୁଣ୍ଡ ଟିକେ ପେନ୍ ହେଉଛି, ସେତେ ବି ଜ୍ୱର ନଥିଲା। ତଥାପି ଆମର କଟ୍ସ ଦୃଷ୍ଟିରୁ ସେ ତାକୁ ମାନେ ଯେଉଁଟା ଆମର ପ୍ରିଲିମିନାରୀ ଯେଉଁଟା ଆମର ଏଇଟା ଅଛି ହେଲ୍ଥ ପ୍ରକ୍ରିୟା, ତାକୁ ବ୍ରସ୍ ପୋଷା କରିକି ତାକୁ ମାନେ ବିସ୍କୁଟ୍ ଖୁଆଇକରି ତାକୁ ଫାଳେ ପାରାସିଟାମଲ୍ ଦେଲେ। ତାର ମୁଁ ଯେତେବେଳେ ସ୍କୁଲ୍କୁ ଆସିଲି, ପିଲାମାନେ ଆମର ଜଷ୍ଟ ହଷ୍ଟେଲ୍ରେ ଛୁଆମାନେ ଖାନା ଖାଉଥିଲେ, ମୋତେ କହିଲେ ଯେ ସାର୍ ଛୁଆ ଗୋଟାକରେ ଜ୍ୱର ହେଉଛି।
ଆଉ ମୁଁ ଗଲି ଦେଖିଲି ଟିକେ ଜ୍ୱର ଥିଲା, ମୁଁ ଗୋଟେ କାମ କର ଗରମ ଭାତ ଟିକେ ତାକୁ ଖାଇବାକୁ ଦିଅ, ତାକୁ ମେଡ଼ିକାଲ ନେବା। ତାପରେ ଇନ୍ ଦ ମିନ୍ ଟାଇମ୍ ଆମର ସାର୍ମାନେ ସବୁ ଆସିଲେ, ପ୍ରାର୍ଥନା ଆମର ଜିନିଷ ଆମେ ପ୍ରାର୍ଥନା କଲୁ, ବାକି ସାର୍ ଆର ଆମର ଜଣେ କୁକ୍ ସାଙ୍ଗରେ ତାକୁ ବସିକି ପଠାଇଦେଲୁ ମେଡ଼ିକାଲ। ସେ ଛୁଆ ବି ଭଲରେ ମେଡ଼ିକାଲ ବସିକି ବି ଗଲା, ସେତେ କଥାବାର୍ତ୍ତା ବି ହେଉଥିଲା, କାହା ହେଲା ତୋର ହେଇଥିଲା, ତୁ ବେଶୀ କାହିଁ ନର୍ଦ୍ଦାନ୍ତରେ ଡୁଗୁଛୁ, ତୋର ସେଥିପାଇଁ ତ ଜ୍ୱର ହେଇଗଲା। କଥାବାର୍ତ୍ତା ବି ତାକୁ କଲି ମୁଁ, ଆଉ ସେ ବସିକି ସେ ମେଡ଼ିକାଲ ଗଲେ। ମେଡ଼ିକାଲ ସେମାନେ ଆଡ଼ମିଟ୍ କଲା ପରେ ସାଲାଇନ୍ ଲାଗିଲା, ଆଉ ସାଲାଇନ୍ ଲାଗି ସାରିଲା ପରେ ସେଠି ଆପଣଙ୍କର ତିନିଟା ସେଠି ମଧ୍ୟ ସେ ଖାନାପିନା ବି କରିଛି, ଯାହା ଟିକେ ଟିକେ ଖାଇଛି, ପ୍ଲସ୍ ତିନିଟା ବେଳକୁ ସେଉ ଫେଉ କ'ଣ ଖାଇଲା। କିନ୍ତୁ ସେଉ ଫେଉ ଖାଇସାରିଲା 15-20 ମିନିଟ୍ ପରେ ସେଥିରେ ପୁଣି ଆଉଥରେ ଛଟକ ପଟକ ହେଇଛି। ତା'ପରେ ସେ ତାଙ୍କ ଡାକ୍ତରଙ୍କୁ ଡାକିଛନ୍ତି, ତ ସେଠି ନର୍ସ ମାନେ ଜଣେ ଆସିଲେ, କହିଲେ ଯେ ତାଙ୍କୁ ଇଞ୍ଜେକ୍ସନ୍ ଲେଖା, ଇଞ୍ଜେକ୍ସନ୍ ସେ ତାକୁ ଦିଆଯିବ। ତା'ପରେ ତାକୁ ଇଞ୍ଜେକ୍ସନ୍ ଦେଇଛନ୍ତି, କ'ଣ ଶୋଇବା ସେ ତା'ପରେ ତାକୁ ଇଞ୍ଜେକ୍ସନ୍ ଦେଇଛନ୍ତି, ଇଞ୍ଜେକ୍ସନ୍ ହେଲା ପରେ ଶୋଇ ସେ ଛୁଆଟି ତା'ପରେ ଧୀରେ ଧୀରେ ଶୋଇଛି। ତା'ପରେ ଶୋଇ ସାରିଲା ପରେ ଯେତେବେଳେ ଆମେ ଆମର ସାର୍ ଯେଉଁମାନେ ଯାଇଥିଲେ କି ଆମର ସେ ଯେ ଲେଡ଼ିଜ୍ କୁକ୍ ମାନେ କୁକ୍ ଯାଇଥିଲେ, ସେମାନେ ଯେତେବେଳେ ପୁଣି ଡାକିଲେ, କ'ଣ ସାର୍ ସେ ଶୋଇଲା ଏତେ ସମୟ କଥାରେ ଶୋଉଛି, ଆପଣ ଟିକେ ଆସନ୍ତୁ ବୋଲେ ସେ ଆସିଲେ। ତା'ପରେ ଆସିକି ସାର୍ 5:45 ତାକୁ ଡେଡ଼୍ ବୋଲି ଡିକ୍ଲାର୍ କଲେ। ଝିଅ ସାର୍ ନାଇଁ, ଝିଅ ଗୁରୁତର କଥା ନୁହଁ, ଝିଅ ମାନେ ଥିଲା ଜଷ୍ଟ ଆଜି ଯେ ଫର ଏକ୍ଜାମ୍ପଲ ଆଜି ବି ଗୋଟେ ଯେ ଛୁଆ ହେଇଛି, ଆମେ ସମସ୍ତେ ଥିଲୁ, ଆମର ସରପଞ୍ଚ ମ୍ୟାମ୍ ବି ଥିଲେ, ପ୍ଲସ୍ ଭାଇମାନେ ସବୁ ଥିଲେ। ହଁ ଶୁଣନ୍ତୁ, ମୁଁ କହୁଛି ହଁ ସାଙ୍ଗେ ସାଙ୍ଗେ କହୁଛି, ଏଠି ପଢୁଛି, ତାର ଭଉଣୀ କହୁଥିଲା 3 ଦିନ ଆଗରୁ ଜ୍ୱର ହେଉଥିଲା, ଆପଣଙ୍କୁ ସୂଚନା ଦେଲା କିନ୍ତୁ ଆପଣ ହସ୍ପିଟାଲ ନେଇନଥିଲେ, ତା ଭଉଣୀ କହୁଛି। ନାଇଁ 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 ସେମିତି ଆମ କୌଣସି ସୂଚନା ନଥିଲା। ଆଉ ସେ ମଧ୍ୟ ତା ପୂର୍ବଦିନ ମଧ୍ୟ ବହୁତ ବଢ଼ିଆ ଭାବରେ ଆମର ଏଠି ବନ୍ଦ ଉତ୍କଳ ଜନଠୁ ଆରମ୍ଭ କରିକରି ମାନେ ଯେତେ ସବୁ କାର୍ଯ୍ୟକ୍ରମ ଆମେ ସେ ଧାଁ, ଆଉ ସେ ତା ପୂର୍ବଦିନ ମଧ୍ୟ ଏତେ ଜୋରରେ ସେ ଧାଉଁଥିଲା, ତାକୁ ମଧ୍ୟ ମୁଁ ନିଜେ ମନା କରିଛି, କିନ୍ତୁ ଏତେ ଜୋରରେ କାହିଁ ଧାଉଁଛିଲେ ଝିଅ, ତୁ ସଦାବେଳେ ପୁଅଙ୍କ ଭଳିଆ କାହିଁ ଧାଉଁଛୁ, ତାକୁ ମଧ୍ୟ ମୁଁ ନିଜେ କହିଛି। ଆଉ ଧାଇଁବାର କଥା କହୁଛନ୍ତି କିନ୍ତୁ ତା ଭଉଣୀ ଯେଉଁ ଆଶ୍ରମରେ ପଡ଼ୁଛି ସେ ନାଇଁ ସାର୍, ଭଉଣୀ ତ କାଲି ପର୍ଯ୍ୟନ୍ତ ତା ଭଉଣୀ ମଧ୍ୟ ଆମକୁ କିଛି କହିନି, ମୋତେ ବି କିଛି କହିନି ସେ। ଆଉ ଯଦି ମାନେ ଏଇଟା ହୁଏ ତ କାଲି ମଧ୍ୟ ତା'ର ପ୍ରତିକ୍ରିୟା ଥିଲା ଯେ ସେମିତି କିଛି ନଥିଲା, ଯଦି ଏବେ କହିଥିବ ଶୁଣ, ଯଦି ସେ କହିଥିବ ମାନେ ଶୁଣ, ଯଦି ଏଇଟା ଯାହା ଦାବି ଦେଇ ରଖିଛନ୍ତି ଆମର, ଯେହେତୁ ଆମେ ଭିତରେ ଦୁଃଖିତା, ଆଉ ଦାବି ଅନୁସାରେ ତାଙ୍କର ଆମର ଗୋଟେ ଜିଲ୍ଲା ସ୍ତରୀୟ କମିଟି ADMଙ୍କର ନେତୃତ୍ୱରେ ଇଏ ହେଇଛି, ସେଥିରେ DW ଅଛନ୍ତି, ମେଡ଼ିକାଲ ଅଫିସର ଅଛନ୍ତି, ତଦନ୍ତ ହେଲା ପରେ ଯାହା ସ୍ତରରେ ଯାହା ନେଗ୍ଲେକ୍ଟ ହେଇଛି ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ ସେହି ହିସାବରେ ଆମ ଆଇନ ଅନୁସାରେ ତାଙ୍କର ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବଂ ଯାହା ଦାବି ଦେଇଛନ୍ତି ନିଶ୍ଚିତ ଭାବେ ତାକୁ ଆମେ 7 ଦିନ ମଧ୍ୟରେ ପୂରଣ କରିବାର ଲାଗି ସରକାରଙ୍କ ପାଖରୁ ଜଣାଇବୁ ଏବଂ ସେହି ଅନୁସାରେ ଆମେ ପଦକ୍ଷେପ ନେବୁ। ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।